ସମସ୍ତେ କେମିତି ଅଛ? ଭାବୁଛି ସମସ୍ତେ ବହୁତ ହି ଭଲରେ ଥିବ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ କାଲି ତମର ଯେଉଁ ଏକ୍ଜାମ୍ ଅଛି ହିଷ୍ଟ୍ରି ଆଉ ଡ୍ରଇଂର, ହିଷ୍ଟ୍ରି ପଲିଟିକାଲ୍ ସାଇନ୍ସର ଅଲରେଡ଼ି ଦେଇସାରିଛି, ତ ଡ୍ରଇଂର ଅଛି। ଡ୍ରଇଂ ପାଇଁ ଚିନ୍ତା କରନି, କାରଣ ଡ୍ରଇଂର ତମେ ଯେତେ ନିଜ ହିସାବରେ ପ୍ରାକ୍ଟିସ୍ କରିବ, ନିଜ ହିସାବରେ ଭାବିକି ବନେଇ ପାରିବ, ସେ ଅନୁସାରେ ମାର୍କ ପାଇବ। ଡ୍ରଇଂଟା ତ ସମସ୍ତଙ୍କ ଦ୍ୱାରା ପରଫେକ୍ଟଲି ହେଇପାରେନି, କିନ୍ତୁ ଚେଷ୍ଟା କରିବ ପରଫେକ୍ଟ ବନେଇବା ପାଇଁ। କେତେଟା ଇଜି ଅଛି ଆଉ କେତେଟା ଡିଫିକଲ୍ଟ ବି ଆସିପାରେ। ଆଉ ଯଦି କଲର୍ କରିବା ପାଇଁ କହିଥିବେ, ସବୁବେଳେ ଚେଷ୍ଟା କରିବ ମହମ ରଙ୍ଗ ଦେବା ପାଇଁ, କାରଣ ତୁମ ଯେଉଁ ପେପର୍ ସିଟ୍ ଦିଆଯାଇଥାଏ ସେଟା ଟିକେ ମାନେ ପତଳା ଥାଏ ସେ, ତ ସେଥିପାଇଁ ତମେ ମାନେ ଚେଷ୍ଟା କରିବ ମହମ କଲର୍ ୟୁଜ୍ କରିବା ପାଇଁ। ସ୍କେଚ୍ ପେନ୍ ହଉ ଆଉ ଲିକ୍ୱିଡ଼ କଲର୍ ସବୁ ୟୁଜ୍ କରିବନି, କାରଣ ଏପଟ ପେଜ୍ର ଛପିରେ ସେପଟ ପେଜ୍କୁ ପଳେଇବ। ତ ତମର ଦେଖ କ'ଣ କ'ଣ ରହିବ ନା, ଉଡ଼ୁଥିବା ଜାତୀୟ ପତାକା, ପୂର୍ଣ୍ଣ କଳସ, ପତ୍ର ସହ ଗୋଲାପ, ସପୁରୀ ଚିତ୍ର, କୁକୁଡ଼ା କିମ୍ବା ଅଭିନନ୍ଦନ ପତ୍ର, ପ୍ରାକୃତିକ ଦୃଶ୍ୟ ଚିତ୍ର ଆଉ ଶାଢ଼ୀ ଧଡ଼ି, ବିରାଡ଼ି, ଫୁଲଦାନୀ, ବୃତ୍ତ ମଧ୍ୟରେ ଚାରିଟି ପଦ୍ମ ଫୁଲ, ବାଳକ ଗୁଡ଼ି ଉଡ଼ାଉଥିବା ଚିତ୍ର। ଏସବୁ କେତେଟା ଅଛି ଯେଉଁଟା ଟିକେ ଡିଫିକଲ୍ଟ ଅଛି। ତୁମର ସହଜ ଗୋଟେ କ'ଣଟା ନା, ଅଭିନନ୍ଦନ ପତ୍ର ହେଲା, ପ୍ରାକୃତିକ ଦୃଶ୍ୟ ଚିତ୍ର, ପାହାଡ଼ ଗୋଟେ ବନେଇଦେଲ, ତା ତଳେ ଝରଣା ନେଲ, ତା ତଳେ ଘର ଥିବ, ବୁଝିପାରିଲ? ଗୋଟେ ନଳକୂଅ ବନେଇଦେବ, ଗୋଟେ ଗାଁର ଚିତ୍ର ଯେମିତି ଏମିତି ଗୋଟେ ବନେଇଦେବ ପ୍ରାକୃତିକ ଦୃଶ୍ୟ ଉପରେ। ତାପରେ ଶାଢ଼ୀ ଧଡ଼ି ତ ସମସ୍ତେ ବନେଇ ପାରିବ, ପିଲା ହଉ ଝିଅ ହଉ। ଫୁଲଦାନୀ ହେଲା, ବୃତ୍ତ ମଧ୍ୟରେ ଚାରିଟି ପଦ୍ମ ଫୁଲ, ତାପରେ ତୁମର ରହିଲା ସପୁରୀ ଚିତ୍ର, ପତ୍ର ସହ ଗୋଲାପ, ଗୋଲାପ ଫୁଲ ନହେଲେ ବି ଉଡ଼ୁଥିବା ଜାତୀୟ ପତାକା ବନେଇ ପାରିବ, ପୂର୍ଣ୍ଣ କଳସ ଗୋଟେ। ଦେଖ, ଇଜି ଗୁଡ଼ାକ ତୁମ ପାଇଁ ଏସବୁ ଅଛି, କରିପାରିବ। ତ କେତେଟା ତୁମକୁ ଦେଇଦେଉଛି, ସେସବୁ ଦେଖିକି ଯାଇଥାଅ। ଆଉ ଯେତେ ସମ୍ଭବ ଭଲସେ ଟିକେ କରିବା ପାଇଁ କହୁଛ, ଆଉ ନିଟ୍ ଆଣ୍ଡ କ୍ଲିନ୍ କରିବା ପାଇଁ ଚେଷ୍ଟା କରିବ ପ୍ରଥମେ। ଆଉ ପେନସିଲ୍କୁ ପୁରା ସାର୍ପ ପେନ୍ର ସହିତ ମାନେ ଯେଉଁ କଟରେ ଇଏ କରିଦେଇଥିବ। ଆଉ ଟିକେ ପ୍ରଥମେ ତୁମେ ହାଲକା ହାଲକା ଟିକେ ଆଉଟଲାଇନ୍ ବନେଇଦେବ, ତାପରେ ଯାଇ ଡାର୍କ କରିବ, କାରଣ ଯଦି ବେଶୀ ଲିଭେଇବ ତ ଟିକେ ବହୁତ ଖରାପ ଦେଖାଯିବ, ହେଲା। ଏ ଦେଖ, ତୁମର ଗୋଟିଏ ସପୁରୀ ଚିତ୍ରାଙ୍କନ ଅଛି, କରିପାରିବ। ଫୁଲଦାନୀର ଚିତ୍ରାଙ୍କନ କରିପାରିବ। ଆଉ ଏଠି ଦେଖ ଅଛି, ଉଡ଼ୁଥିବା ଜାତୀୟ ପତାକାର ଚିତ୍ରାଙ୍କନ କରିବ। କେତୋଟି ଅଛି ଏଇଟା ସବୁ ଯେଉଁ ଅର୍ଦ୍ଧ ମାନେ କୋଶ୍ଚିନ୍ ଯାକ ଥିଲା, ଯେତେ ପଡ଼ିଥିଲା ସେସବୁ ଅଛି। ଶାଢ଼ୀ ଧଡ଼ିର ଚିତ୍ର ଅଙ୍କନ କର, ଏକ ପୂର୍ଣ୍ଣ କଳସର ଚିତ୍ର ଅଙ୍କନ କର, ପତ୍ର ସହ ଗୋଲାପ ଫୁଲ ଚିତ୍ର ଅଙ୍କନ କର, ପତ୍ର ସହ ପଦ୍ମ ଫୁଲ ଚିତ୍ର ଅଙ୍କନ କର। ସେ ସବୁ କିଛି ରିପିଟେଡ଼ ହେବ, ଯେତିକି ସିଲାବସ୍ ଅଛି ସେତିକି ଭିତରୁ ରିପିଟେଡ଼ ହେବ। ଆଉ ତୁମକୁ ଆସିବ, ଏସବୁ କରି ଆସିବ, ବୁଝିପାରିଲ? ସବୁ ଇଜି ଅଛି। ଯାହାକୁ ଯଦି ଅଧିକ ମାନେ ଗୁଡ଼ି ଉଡ଼ଉଥିବା ଗୋଟେ ବାଳକର ଚିତ୍ର କରିବା ପାଇଁ ଯାହାକୁ ଆସୁଛି କରିବ। ଏମିତି ନାଇଁକି ଏଇଟା କରିବା ପାଇଁ ବାଧ୍ୟ କି ସେଇଟା, ଯାହାକୁ ଯେମିତି ଆସୁଛି ସେ ଅନୁସାରେ କରିବ। ଏଇ ଗୋଟେ ରହିଲା ତୁମର ପୂର୍ଣ୍ଣ କଳସ। ପୂର୍ଣ୍ଣ କଳସ ଚୁଡ଼ି ପକାଇଦେବ, ଚୁଡ଼ି ପକାଇକି ଗୋଟେ ଗୋଲ ବନେଇଦେବ, କିମ୍ବା ତୁମେ କମ୍ପାସ୍ ସାହାଯ୍ୟରେ ରାଉଣ୍ଡ ଧରିକି ଏମିତି ଗୋଲ ବନେଇ ଦେଇପାରିବ। ତାପରେ ଏଠି ଟିକେ ଲିଭେଇଦେବ, ବୁଝିପାରିଲ? ତାପରେ ଏଇଟାକୁ ଏମିତି କର୍ଭ କରିକି ତାପରେ ପଇଡ଼ର ଯେମିତି ଗୋଟେ ଚିତ୍ର କରିଦେବ। ଏଠି ଟିକେ ଫୁଲ ତମ ହିସାବରେ ଡିଜାଇନ୍ କରିବ, ଏ ଭିତରେ ଫୁଲଟା ଯେଉଁ କରିବ, ବୁଝିପାରିଲ? ଫୁଲଟା ଗଲା। ତାପରେ ପ୍ରାକୃତିକ ଦୃଶ୍ୟ କହିଲେ ଏମିତି ତମେ ତମ ହିସାବରେ ବନେଇବ, ବୁଝିପାରିଲ? ଏଠି ବାଧ୍ୟ ନୁହେଁ କି ଏମିତି ହିଁ ବନେଇବ। ପାହାଡ଼ ଥିବ ଗୋଟେ, ପ୍ରାକୃତିକ ଦୃଶ୍ୟ କହିଲେ ପାହାଡ଼ ଥିବ, ସୂର୍ଯ୍ୟ ଥିବ, ସୂର୍ଯ୍ୟ ଆସୁଥିବେ, ଉପରେ ଚଢ଼େଇ ଗୁଡ଼ାକ ଏମିତି ଏମିତି ଉଡ଼ୁଥିବେ, ତା ତଳେ ଗୋଟେ ଗଛ ଥିବ, ନଦୀ ପୋଖରୀ ଥିବ। ଯଦି ଏମିତି ଡଙ୍ଗାରେ ଲୋକ ବସିକି ଯାଇପାରୁଛନ୍ତି, କରିପାରୁଛନ୍ତି, କରିପାରିବ ଯଦି ଆଉ ଟିକେ ଭଲ। ଏସବୁ ଯେତିକି ବି କୋଶ୍ଚିନ୍ ଦିଆଗଲା, ଯେତିକି ବି ସିଲାବସ୍ରେ ଅଛି, ଏସବୁ ଭିତରୁ ହିଁ ଆସିବ। ନିଜ ହିସାବରେ ଦେଖିକି ଯାଅ। ଅଲ୍ the best student, ଭଲସେ କରିବ। ଆଉ ଚିତ୍ରାଙ୍କନରେ ହିଁ ତୁମର ଭଲ ମାର୍କ ପାଇବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା ତୁମକୁ ଭଲ ସ୍କୋର୍ ଆଣିବାରେ ମାନେ ସାହାଯ୍ୟ କରିବ ଏଇ ଚିତ୍ରାଙ୍କନ। ତ thank you student, all the best again. ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲ୍ରେ ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.